ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୁଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ। ଶ୍ଲୋକ 1। ଧୃତରାଷ୍ଟ୍ର ଉବାଚ, ଧୃତରାଷ୍ଟ୍ର କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୋତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଅନୁବାଦ, ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପଣ୍ଡୁ ପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଭାବାର୍ଥ, ଭଗବତ ଗୀତା ଭଗବତ ବିଜ୍ଞାନ ଅଟେ। ପୃଥିବୀର ଚାରିଆଡ଼େ ସମସ୍ତେ ଏହା ପାଠ କରନ୍ତି। ଗୀତା ମହାତ୍ମାର ଗୀତା ପାଠର ମହିମା କଥା କୁହାଯାଇଛି। ସେଥିରେ କୁହାଯାଇଛି ଯେ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଭକ୍ତଙ୍କର ସହାୟତାରେ ବଡ଼ ଯତ୍ନର ସହିତ ଭଗବତ ଗୀତା ପାଠ କରିବା ଉଚିତ ଏବଂ ସେଥିରେ କୌଣସି ବ୍ୟକ୍ତିଗତ ବ୍ୟାଖ୍ୟା ବା ମତାମତ ନ ଯୋଡ଼ି ତାହାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। କିପରି ଭଗବତ ଗୀତାକୁ ଭଲ ଭାବରେ ବୁଝିବାକୁ ହେବ, ତାହାର ଉଦାହରଣ ଭଗବତ ଗୀତାରେ ହିଁ ଅଛି। ଅର୍ଜୁନ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ଠାରୁ ଗୀତାବାଣୀ ଶ୍ରବଣ କରିଛନ୍ତି ଏବଂ ସେ ଯେପରି ଏହାକୁ ବୁଝିଲେ, ସମସ୍ତେ ସେହିପରି ଭାବରେ ବୁଝିବା ଉଚିତ। ଯଦି କେହି ଭାଗ୍ୟବାନ ଲୋକ କୌଣସି ବ୍ୟକ୍ତିଗତ ବ୍ୟାଖ୍ୟା ଗ୍ରହଣ ନ କରି ଅର୍ଜୁନଙ୍କ ଭଳି ଗୁରୁ ପରମ୍ପରାରେ ଆସୁଥିବା ଗୁରୁଙ୍କ ଠାରୁ ଭଗବତ ଗୀତା ବୁଝେ, ତାହେଲେ ସେ ସମସ୍ତ ବୈଦିକ ଜ୍ଞାନ ଏବଂ ପୃଥିବୀର ସମସ୍ତ ଶାସ୍ତ୍ର ଜ୍ଞାନକୁ ଟପିଯିବ। ଅନ୍ୟ ଗ୍ରନ୍ଥମାନଙ୍କରେ ଯାହା ସବୁ ଅଛି, ସବୁ ଭଗବତ ଗୀତାରେ ଅଛି। କିନ୍ତୁ ପାଠକ ଆହୁରି ଏପରି ଅନେକ କଥା ଭଗବତ ଗୀତାରେ ପାଇବ, ଯାହା ଅନ୍ୟ କୌଣସି ଗ୍ରନ୍ଥରେ ମିଳିବ ନାହିଁ। ତାହା ହେଉଛି ସ୍ୱତନ୍ତ୍ର ମାନଦଣ୍ଡ। ଏହା ହେଉଛି ପୂର୍ଣ୍ଣ ଭଗବତ ବିଜ୍ଞାନ, କାରଣ ଏହା ପ୍ରତ୍ୟକ୍ଷ ଭାବେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଛି। ଏଇ ଭଗବତ ଗୀତାରେ ଗୁରୁ ପରମ୍ପରାରେ ଆସିଅଛି, ମାନେ କେହି ମନକୁ ମନ ୟାର ବ୍ୟାଖ୍ୟା କରିବା କଥା ନୁହେଁ। ଯେମିତି କୃଷ୍ଣ ବ୍ରହ୍ମାକୁ କହିଥିଲେ, ବ୍ରହ୍ମା ନାରଦଙ୍କୁ କହିଥିଲେ, ନାରଦ ବ୍ୟାସଙ୍କୁ କହିଥିଲେ, ବ୍ୟାସ ସାଧ କହିଥିଲେ, ସାଧ ପଦ୍ମନାଭ କହିଥିଲେ, ପଦ୍ମନାଭ ନୃହରିକୁ କହିଥିଲେ, ନୃହରି ମାଧବଙ୍କୁ କହିଥିଲେ, ମାଧବ ଅକ୍ଷବଙ୍କୁ କହିଥିଲେ, ଅକ୍ଷବ ଜୟତୀର୍ଥଙ୍କୁ କହିଥିଲେ, ଜୟତୀର୍ଥ ଜ୍ଞାନସିନ୍ଧୁ କହିଥିଲେ, ଜ୍ଞାନସିନ୍ଧୁ ଦୟାନିଧି କହିଥିଲେ, ଦୟାନିଧି ବିଦ୍ୟାନିଧିଙ୍କୁ କହିଥିଲେ, ବିଦ୍ୟାନିଧି ରାଜେନ୍ଦ୍ରକୁ କହିଥିଲେ, ରାଜେନ୍ଦ୍ର ଜୟଧର୍ମ କହିଥିଲେ, ଜୟଧର୍ମ ପୁରୁଷୋତ୍ତମ କହିଥିଲେ, ପୁରୁଷୋତ୍ତମ ବ୍ରାହ୍ମଣ୍ୟ ତୀର୍ଥ କହିଥିଲେ, ବ୍ରାହ୍ମଣ ବ୍ୟାସ ତୀର୍ଥ କହିଥିଲେ, ବ୍ୟାସତୀର୍ଥ ଲକ୍ଷ୍ମୀପତି, ଲକ୍ଷ୍ମୀପତି ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ ଈଶ୍ୱରପୁରୀ ନିତ୍ୟାନନ୍ଦ ଅଦ୍ୱୈତ ଶ୍ରୀ ଚୈତନ୍ୟ ମହାପ୍ରଭୁ, ରୂପ ଗୋସ୍ୱାମୀ, ରଘୁନାଥ ସ୍ୱାମୀ, ଜୀବ ଗୋସ୍ୱାମୀ, କୃଷ୍ଣ ଦାସ, ନରୋତ୍ତମ ଦାସ, ବିଶ୍ୱନାଥ ଦାସ, ବଳଦେବ ଜଗନ୍ନାଥ ଦାସ, ଭକ୍ତି ବିନୋଦ ଗୌରକିଶୋର ଦାସ, ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସରସ୍ୱତୀ ପ୍ରଭୁପାଦ, ଶ୍ରୀ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଏଇ ଶ୍ରୀମଦ୍ ଭଗବତ ଗୀତାଟି ମାନେ ଗୁରୁ ପରମ୍ପରା ମାଧ୍ୟମରେ ହିଁ ଆସିଅଛି। ଏଇଟାକୁ କେହି ମନକୁ ମନ ଗଢ଼ି ନାହାନ୍ତି ହେଲା। ସରିଗଲା।